ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ଆମର SMS style channel ସ୍ୱାଗତ ଅଛି। ଆଜି ଆମେ ତିଆରି କରିବା ନ୍ୟୁ ଇୟର୍ ସ୍ପେଶିଆଲ କୁକି। ତ ଚାଲନ୍ତୁ ତିଆରି କରିବା। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ପ୍ରଥମେ ଆମେ ଗୋଟେ ବାଉଲ୍ ନେବା। ସେଥିରେ ଆମେ 80 ଗ୍ରାମ ପାଉଡ଼ର ସୁଗର ନେବା, 80 ଗ୍ରାମ ରିଫାଇଣ୍ଡ ଅଏଲ୍ ଆଉ 1 ଟି ସ୍ପୁନ୍ ଭେନିଲା ଏସେନ୍ସ ନେବା। ଗୋଟେ ହ୍ୱିସ୍କରରେ ହେଲ୍ପରେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ଆଡ଼୍ କରିଦେବା 50 ଗ୍ରାମ କର୍ନ ଷ୍ଟାର୍ଚ ଆଉ ଲେମ୍ବୁକୁ ଏମିତି ଟିକେ ଆମେ କୋରି ନେବା। ଏହାକୁ କୁହାଯାଏ ଲେମନ୍ ଜେଷ୍ଟ। ଆଉ ତାକୁ ହାଫ୍ ଟି ସ୍ପୁନ୍ ଏଥିରେ ଆମେ ପକାଇଦେବା ଆଉ ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଏବେ ସେଥିରେ ମୁଁ ଆଡ଼୍ କରିଦେଲି ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଆଉ 100 ଗ୍ରାମ ମଇଦା। ଏବେ ଭଲ ଭାବରେ ତାକୁ ମିଶାଇ ନେବା ଆଉ ସେଥିରେ ଆମେ 2ରୁ 3 ଟି ସ୍ପୁନ୍ ଆଡ଼୍ କରିଦେବା କ୍ଷୀର ଆଉ ତାକୁ ଗୋଟେ ଏମିତି ସଫ୍ଟ do ଗୋଟେ ପ୍ରିପେୟାର କରିବା। ଦେଖନ୍ତୁ, ପୁରା ପ୍ରେସର୍ ଦେଇକି ଆମକୁ କରିବାର ନାହିଁ। ଏମିତି ଧୀରେ ଧୀରେ ହାତରେ ଗୋଟେ ଆମେ do prepare କରିବା, ଏକଦମ ସଫ୍ଟ do. ତାକୁ ଏମିତି 10 ମିନିଟ୍ ଆମେ କଭର୍ କରିକି ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲା। ଗୋଟେ ଆମେ ନେବା ବଟର୍ ପେପର୍, ତାପରେ ସବୁ ଆମେ do ରଖିଦେବା। ତା ଉପରେ ଆଉ ଗୋଟେ ବଟର୍ ପେପର୍ ଦେଇକି ଆମେ ଯେମିତି ରୁଟି ବେଲୁ, ସେମିତି ଆମେ ବେଲି ନେବା। ତ ତାକୁ ଟିକେ ଆମେ ମୋଟା ରଖିବା, ମୁଁ ଦେଖେଇବି ଆପଣଙ୍କୁ। ଏବେ ଗୋଟେ ଫର୍କ ନେବା ଆଉ ଏମିତି ଟିକେ ସେପ୍ ଦେବା ପାଇଁ ଟିକେ ଲାଇନିଂ ଏମିତି ଆମେ ପକାଇଦେବା ସେଥିରେ। ଆଉ ତାକୁ ଗୋଟେ କୁକି କଟର୍ ନେବା। ଆଉ କୁକି କଟର୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆମେ କୌଣସି ଡବାର କଭର୍ ଥିବ, ସେଥିରେ ଟିକେ ଆମେ ପ୍ରେସର୍ ଦେଇକି ତାକୁ କାଟି ନେବା। ମୋ ପାଖରେ କୁକି କଟର୍ ଥିଲା, ତେଣୁ ମୁଁ କୁକି କଟର୍ରେ କାଟୁଛି। ଆପଣ ଚାହିଁଲେ ଯେଉଁ ସେପ୍ରେ ଏହାକୁ କାଟିପାରିବେ, square shape, round shape, star shape, ଯେଉଁଥିରେ ବି ଆପଣ କାଟିପାରନ୍ତି। ଆମେ ତାକୁ କାଟି ସାରିଲେ ତା'ର ଯେଉଁ ଅବଶିଷ୍ଟ ଯେଉଁ ରହିଗଲା, ସେଗୁଡ଼ା ଆମେ ଟିକେ ହାତରେ କାଢ଼ି ନେବା। ଦେଖନ୍ତୁ, କୁକିର ଥିକନେସ୍ ଆମେ ଏତିକି ରଖିବା। ଗୋଟେ ବେକିଂ ଟ୍ରେରେ ବଟର୍ ପେପର୍ ଦେବା ଆଉ ତା ଉପରେ ସବୁ କୁକି ଗୁଡ଼ିକ ଏମିତି ଟିକେ ଛାଡ଼ି ଛାଡ଼ି ଆମେ ଦେବା, କାହିଁକି ନା କୁକି ବେକ୍ ହେଇସାରିଲା ପରେ ଟିକେ ଏକ୍ସପେଣ୍ଡ ହେଇଯାଏ। ବେକ୍ ହେବା ପାଇଁ 180 ଡିଗ୍ରୀରେ କନଭେକ୍ସନ୍ ମୋଡ଼ରେ ଆମେ 20 ମିନିଟ୍ ତାକୁ ବେକ୍ କରିବା ପାଇଁ ଛାଡ଼ିଦେବା। ଏବେ ବେକ୍ ହେଇଗଲା। ଦେଖନ୍ତୁ, ଆମର କୁକି କେତେ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ଗ୍ୟାସ୍ରେ ବେକ୍ କରିକି ଦେଖାଉଛି। ଗୋଟେ କଢ଼େଇ ନେବା, ସେଥିରେ କିଛି ଆମେ ଲୁଣ ପକାଇଦେବା। ଷ୍ଟାଣ୍ଡ ଦେଇକି ଆମେ କେକ୍ ଟିନ୍ରେ କୁକି ଗୁଡ଼ିକୁ 25 ମିନିଟ୍ ଆମେ ବେକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କୁକି କେତେ ବଢ଼ିଆ ହେଇଛି। ଏଇଭଳିଆ ସବୁ କୁକି ଗୁଡ଼ିକୁ ଆମେ ବେକ୍ କରିନେବା। ଏପଟେ ଆମେ ଡାର୍କ ଚକୋଲେଟ୍ ମେଲ୍ଟ କରିକି ନେବା ଆଉ କିଛି କାଜୁ ଆଉ ଆଲମଣ୍ଡ ମୁଁ ଟିକେ ହାଫ୍ ଗ୍ରାଇଣ୍ଡ କରିକି ତାକୁ ନେଇଛି। ଆମେ କୁକି ନେବା, ଆମର ଫ୍ରଣ୍ଟ ସାଇଡ଼୍ ନାହିଁ, ତାର ତଳ ସାଇଡ଼୍ରେ ଦେବା ମେଲ୍ଟେଡ଼ ଚକୋଲେଟ୍ ଆଉ ଗୋଟେ କୁକି ଦେଇକି ଆମେ ଏମିତି ଫିକ୍ସ କରିକି ତାକୁ ରଖିବା। ଆଉ ପ୍ରଥମେ ଏମିତି ସବୁ ଆମେ କୁକି ଗୁଡ଼ିକୁ ରଖିବା, ତାପରେ ଯାଇକି ତାକୁ ଦେଖନ୍ତୁ, ମେଲ୍ଟେଡ଼ ଚକୋଲେଟ୍ରେ ଏମିତି ସାଇଡ଼୍ରେ ତାର ଏଜେସ୍ରେ, ତାମାନେ ଏମିତି ସବୁ ଚକୋଲେଟ୍ ଗୁଡ଼ିକୁ ଏମିତି ଦେବା। ତାପରେ ଆମେ ଯେଉଁ ପାଉଡ଼ର କରିକି ରଖିଥିଲେ କାଜୁ ଆଉ ଆଲମଣ୍ଡର ଯେଉଁ ଗୁଣ୍ଡ, ସେମିତି ତାକୁ ସେଥିରେ ଟିକେ ଟିକେ ଲଗେଇଦେବା। ଆଉ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ସବୁଗୁଡ଼ା ଏମିତି କରିନେବା। ଆଉ ଆମର ଏବେ କୁକି ତିଆରି ହେଇଯାଇଛି। ଆଉ ଆପଣଙ୍କୁ ଆମର କୁକି କେମିତି ଲାଗିଲା, ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏମିତି ନ୍ୟୁ ଇୟର୍ରେ ଆପଣ ଭେରାଇଟି କୁକିଜ୍ ବନାନ୍ତୁ, ନିଜେ ବି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର କୁକି। ରହିଲି, ଜୟ ଜଗନ୍ନାଥ।